ବାୟାଙ୍କର କେତୋଟି ଭାଗବତ କଥା ଆପଣମାନଙ୍କୁ ଶୁଣଉଛି ଏବଂ ତାକୁ ଆପଣ ମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଆମେ ଯଦି ପ୍ରକୃତରେ ସଂସ୍କାରୀ ହବା ବା ଆମର ଯଦି ମନ ପବିତ୍ର ରହିବ, କୁସଙ୍ଗ ବର୍ଜନ କରିବା, ଆମେ ଯଦି ସତସଙ୍ଗୀ ହବା, ତାହେଲେ ଆମେ ନିଶ୍ଚିତ ଭାବରେ ଭଗବତ କୃପା ଲାଭ କରିବା। ଭଗବତ କୃପା ଗୋଟେ ଆକାଶରୁ ଝଡ଼ିବ କି ଗୋଟେ ଗଛରୁ ଝଡ଼ିବ କି କେଉଁ ବଜାରରେ ମିଳିବ, ତା ନୁହେଁ। ଯାହା ଆମେ ଜୀବନରେ ପାଇବା, ସେସବୁ ମସ୍ତିଷ୍କ ଭିତରୁ ଝରିବ। ଯେମିତି ଗଛର ମୂଳ, ଗଛରୁ ଫଳ ଆମେ ପ୍ରାପ୍ତ ହଉ, ସେମିତି ଆମ ଜୀବନ ଗଛର ମୂଳ ହେଉଛି ମସ୍ତିଷ୍କ। ସେ କହୁଛନ୍ତି, ପ୍ରଥମେ ବିଷୟ ଅସଙ୍ଗୀ। ଆମକୁ ଯାହା ମିଳିବ, ସେତିକିରେ ଆମେ ଖୁସି ରହିବା। ଯଦି ରାତି ପାହିଲେ କେବଳ ଧନ କେମିତି ମିଳିବ, ସେଇ କଥାରେ ଯଦି ଆମେ ମନ ଦେବା, ତାହେଲେ ଆମେ କୃପା କେମିତି ପାଇବା, ଶାନ୍ତି କେମିତି ପାଇବା? ଧନ ନିଶ୍ଚିତ ଆମର ଆବଶ୍ୟକ। ଆମେ ଧନ ପାଇବା ପାଇଁ କର୍ମ ବି କରିବା ଏବଂ ଈଶ୍ୱର ଯାହା ଦେବେ, ତାକୁ ଆମେ ଆନନ୍ଦରେ ଗ୍ରହଣ କରିବା। ପ୍ରଥମେ ବିଷୟ ସଙ୍ଗୀ, ପ୍ରେମ ପୁଲକ ତନୁ ଭଙ୍ଗୀ। ଆମର ମନଟା ସବୁବେଳେ ସ୍ନେହ, ଶ୍ରଦ୍ଧା, ମମତା ଏଇସବୁକୁ ନେଇ ଆମେ ସବୁବେଳେ ଆନନ୍ଦରେ ନିମଗ୍ନ ରହିବା, ଆନନ୍ଦରେ ବିଭୋର ରହିବା, ତାହେଲେ ଆମେ ଜୀବନରେ ଭଗବାନଙ୍କୁ ଦେଖିବା ଇଏ କଥା ଭୁଲିଯାଅ। କିନ୍ତୁ ଯଦି କେହି କୃପା କରନ୍ତି, ସେ କୃପା ଆମେ ନିଶ୍ଚୟ ପାଇବା। ମନ ନଥିବ ଅନ୍ୟ ସଙ୍ଗେ, ଚିତ୍ତ ନିବେଶୀ ସାଧୁ ସଙ୍ଗେ। ମୁଁ ଗଞ୍ଜେଇ ଖାଇବି, ମଦ୍ୟ ପିଇବି, ଗୁଟୁକା ଖାଇବି, ଚରସ ଖାଇବି, ବ୍ରାଉନ୍ ସୁଗାର ଖାଇବି, ମୁଁ କାହାକୁ ବଳାତ୍କାର କରିବି, ମୁଁ କାହାକୁ ମର୍ଡ଼ର କରିବି, ଏଇ ଭାବନା ଆମ ଭିତରେ ନ ରହିବା ଉଚିତ। ଭଲ ଲୋକଙ୍କ ସହିତ ମିଶ, ସାଧୁ ସ୍ୱଭାବର ମଣିଷ ସହିତ ମିଶିଲେ ଆମ ଭିତରେ ସାଧୁ ସ୍ୱଭାବ ସୃଷ୍ଟି ହେବ ଏବଂ ଆମେ ମଣିଷ ଅନ୍ୟମାନଙ୍କର ନିକଟତର ହେବା। ତାପରେ ଉତ୍ତମ ସଙ୍ଗ ସେବା ନୀତି, ଜନ୍ତୁଙ୍କୁ ଦୟା ହୃଦଗଟେ। ଗୋଟିଏ ଜୀବକୁ ଆମେ ଭଲ ପାଇବା। ଗୋମାତା ସିଏ ଆମର କେତେ ଉପକାରୀ ପ୍ରାଣୀ। ଗୋଟିଏ ମଇଁଷି ସେ କେତେ ଉପକାରୀ ପ୍ରାଣୀ। ଗୋଟିଏ କୁକୁର ସେ ମଧ୍ୟ କେତେ ଉପକାରୀ ପ୍ରାଣୀ। ଆମେ ଯଦି ତା ଉପରକୁ ଗରମ ପାଣି ଫୋପାଡ଼ିବା, ତାକୁ ବାଡ଼େଇକିରି ଖଣ୍ଡିଆ ମଣ୍ଡିଆ କରିବା, ତେଣୁ ତାଙ୍କର ବି ଆହାର ଅଛି, ନିଦ୍ରା ଅଛି। ସେମାନେ ଟିକେ ଖାଇବା ପାଇଁ ଯଦି ବ୍ୟାକୁଳ, ଆମେ ତାକୁ ଟିକେ ଖାଦ୍ୟ ଦେବା। ଯଦି ତାଙ୍କ ପ୍ରତି ଆମେ ନିଷ୍ଠୁର ହେବା, ତାହେଲେ ଆମେ କୃପା କେମିତି ପାଇବା? ଜୀବକୁ ଜୀବ ସେବା। କରେ ଯେଉଁ ଜନ ସେଇ ଜନ ସେବିତେ ଈଶ୍ୱର। ଆଚ୍ଛା, ଶୌଚ ତପ ଦୟା ଗୁଣ ମୌନ ବେଦ ଅଧ୍ୟୟନ। ସବୁବେଳେ ଶୁଚିମନ୍ତ ରହିବା, ପବିତ୍ର ରହିବା, ସଫା ବସ୍ତ୍ର ପିନ୍ଧିବା, ଶରୀରଟାକୁ ସଫା ରଖିବା, ଆଉ ଦୟା ଭାବ ରହୁ। କାହାକୁ ଦଣ୍ଡ ଦେଇ ଆମେ ଜୀବନରେ ବଡ଼ ମଣିଷ ହେବା ପାଇଁ ଚେଷ୍ଟା କରିବା ନାହିଁ। ଯେତିକି କଥା କହିବା କଥା ସେତିକି କହିବା। ଶାସ୍ତ୍ର ଟିକେ ଅଧ୍ୟୟନ କରିବା, ସେ ଯେଉଁ ଶାସ୍ତ୍ର ହଉ। ଅହିଂସା ସୁଖ ଦୁଃଖେ ସମ, ସେ ବ୍ରହ୍ମଚର୍ଯ୍ୟ ଆଦି କମ। କାହାକୁ ହିଂସା କରିବାନି, ପରଶ୍ରୀକାତରତା ହେବା ନାହିଁ। ଆମେ ଆମ ସୁଖ ଦୁଃଖରେ ଆମେ ରହିବା। କିଏ ଭଲ ପିନ୍ଧିଲା, କିଏ ଭଲ ଗାଡ଼ି କଲା, କିଏ ଭଲ କୋଠା କଲା, ସେଥିରୁ ଆମକୁ କ'ଣ ମିଳିବ? ଏଇସବୁ ହେଉଛି ପ୍ରକୃତ ବ୍ରହ୍ମଚର୍ଯ୍ୟ ପାଳନର ନିୟମ। ଏ ଆଦି ଧର୍ମମାନ ଯେତେ ଶିକ୍ଷା କରିବ ଯଥାଚିତେ, ଜଗତ ବିଷ୍ଣୁ ଭାବେ ଚାହିଁ ଉଦାସ ଭାବରେ ହବ। ଆମକୁ ଭାବିବାକୁ ପଡ଼ିବ ଏ ଜଗତ ହେଉଛି ବିଷ୍ଣୁମୟ। ବିଷ୍ଣୁ ଗୋଟେ ସ୍ୱତନ୍ତ୍ର କେଉଁ ମନ୍ଦିରରେ ଅଛନ୍ତି ସେଇଟା ଅଲଗା କଥା। ଜଗତ ହେଉଛି ବିଷ୍ଣୁମୟ। ନିର୍ଲୋପେ ସର୍ବସଙ୍ଗେ ଥିବ, ସ୍ୱଭାବେ କର୍ମ ହିଁ କରିବ। ତମେ ସମସ୍ତଙ୍କ ସହିତ ମିଳିମିଶି କାର୍ଯ୍ୟ କର। ମୁଁ ଏକଲା କରିଦେବି, କାହାକୁ କହିବିନି, ଏକଲା ବେଶୀ ଭାଗ ନେଇଯିବି, ଅନ୍ୟ କାହାକୁ କହିବିନି, ଏସବୁ କଦର୍ଯ୍ୟ ଗୁଣକୁ ଉପେକ୍ଷା କରି ଜୀବନକୁ ଏମିତି ଗୋଟିଏ ଜୀବନ କରିବା, ଏତେ ସୁନ୍ଦର ଜୀବନଟିଏ କରିବା। ଜୀବନଠାରୁ ସୌନ୍ଦର୍ଯ୍ୟ ଦୁନିଆରେ କିଛି ନାହିଁ। ଏକରେ ଜୀବନ ଏକ ସୁନ୍ଦର, ଦୁଇରେ ପରିବାର, ଆମ ପରିବାର ଆମ ପାଇଁ ସୁନ୍ଦର, ତିନିରେ ସମାଜ ସୁନ୍ଦର। ତା ଭିତରେ ବାଡ଼ି ଅଛି, ବଗିଚା ଅଛି, ଚାଷ ଜମି ଅଛି, ଆମ କର୍ମ କ୍ଷେତ୍ର ଅଛି। ସବୁକୁ ଯଦି ସୁନ୍ଦର କରି ଗଢ଼ି ଉଠିବା, ଗଢ଼ିପାରିବା, ତାହେଲେ ଆମେ ମୃତ୍ୟୁ ପରେ ଭଗବାନଙ୍କୁ ପାଇବା। ଇଏ ଗୋଟେ ଭାଷା। ପାଇବା କି ନ ପାଇବା ସେ ଭାବ ଜମା ରଖନା। ଆମେ ପାଇଲେ ପାଇବୁ, ନ ପାଇଲେ ନାହିଁ। କିନ୍ତୁ ଅନ୍ତତଃ ମୃତ୍ୟୁ ପରେ ଆମେ ଅନ୍ୟର ଉଦାହରଣ ହବୁ। କେଡ଼େ ସୁନ୍ଦର ଲୋକଟିଏ ଥିଲା, ତା ପୁଅ ଝିଅକୁ କେତେ ସୁନ୍ଦର ଭାବରେ ସେ ମଣିଷ କରିକିରି ଗଲା, ଏଇ ବାଡ଼ି ବଗିଚାରେ ଯେଉଁ ଗଛ ଲଗେଇ ଦେଇ ଗଲା, କେତେ ସୁନ୍ଦର ବଗିଚାଟିଏ କରିଛି। ଇଏ ଗୋଟେ କେଡ଼େ ସୁନ୍ଦର ଚାଷୀଟିଏ, ସୁନ୍ଦର ଚାଷ କରେ। ଇଏ ଲୋକଟି କେମିତି ପରର ଉପକାର କରେ, ରୋଗୀମାନଙ୍କୁ ସାହାଯ୍ୟ କରେ, ଦୁସ୍ଥ ଦରିଦ୍ର ଅବହେଳିତ ମଣିଷକୁ ସାହାଯ୍ୟ କରେ, କାହା ଦୁଃଖ ପଇଲେ ଆସି ରାତି ଅଧରେ ଆମ ପାଖରେ ଠିଆ ହୁଏ। ଏତିକି ହେଉଛି ଭଗବତ ପ୍ରାପ୍ତି। ଆଉ କୌଣସି ଗ୍ୟାରେଣ୍ଟି ଦେଇ ହେବ ନାହିଁ ଯେ ତୁମେ ବୈକୁଣ୍ଠରେ ପହଞ୍ଚିଗଲ। ଭଗବାନଙ୍କ ପାଖରେ କେହି ଜଣେ ମଧ୍ୟ ଏହାର ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ପର ତତ୍ତ୍ୱ। ତେଣୁ ନାମାଚାର୍ଯ୍ୟ ବାବା ବାୟାଙ୍କର ଥିଲା ଭାଗବତ ଏବଂ ବିଶ୍ୱଗୁରୁ ବାୟାଙ୍କର ଯେଉଁ ବାୟା ଗୀତା, ତାକୁ ବି ପଢ଼। ତେଣୁ ଅନ୍ୟକୁ ସେବା କର, ସେଇ ସେବା ତାକୁ ଭାବିନିଅ ମୁଁ ଭଗବାନଙ୍କର ପୂଜା କରୁଛି। ଯଦି କେହି ବ୍ୟକ୍ତି ଖୁସି ହେଇ ତମ ମୁଣ୍ଡରେ ହାତ ଦେଇ ତମକୁ ଟିକେ କଲ୍ୟାଣ କଲା, କି ସ୍ନେହ କଲା, ତମେ ଜାଣିବ ଯେ ଭଗବାନ ନିଜେ ତାଙ୍କର ମହାବାହୁ ଆମ ମସ୍ତକ ଉପରେ ରଖି ଆମକୁ ଆଶୀର୍ବାଦ କରୁଛନ୍ତି। ଆଉ ଆମେ ଯେମିତି କିଛି ଲୋକ ଯାଆନ୍ତି, ଆମେ ନନାଙ୍କୁ ପଇସା ଦେଲୁ, ସେ ସେଠୁ ଆଶୀର୍ବାଦ କଲେ, ପଇସା ଯଦି ନଦେଲୁ ସେ ଆଶୀର୍ବାଦ କରିବେନି। ସେମିତି ନୁହଁ। ଯଦି ପ୍ରକୃତରେ ଜଣେ ବ୍ରାହ୍ମଣ ଖୁସି ହେଇ ତୁମକୁ ଆଶୀର୍ବାଦ କରେ, ଜଣେ ସାଧୁ ଆଶୀର୍ବାଦ କରନ୍ତି, ଆମ ବାପ ମା ଗୁରୁଜନମାନେ ଆମକୁ ଆଶୀର୍ବାଦ କରନ୍ତି, ଆମେ ଏମିତି ଗୋଟେ ଜାଗାରେ ସାହାଯ୍ୟ କରିବା, ଗୋଟିଏ ବୁଢ଼ୀଟିଏ ହଉ, ବୁଢ଼ାଟିଏ ହଉ, ରୋଗୀଟିଏ ହଉ, ବାପା ତୋର ମଙ୍ଗଳ ହଉ, ବାପା ତୁ ଭଲରେ ରହ, ଏଇଭଳି ଆଶୀର୍ବାଦ ଜୀବନରେ ପାଇଛ କି? ନିଜକୁ ପଚାର। ଯଦି ପାଇଛ, ତାହା ହିଁ ଭଗବାନଙ୍କର ଆଶୀର୍ବାଦ। ମୁଁ ନିଜେ କହୁଛି ଏବଂ ଯେଉଁ କଥାଟା କହୁଛି ନିଜେ ଅଙ୍ଗେ ଲିଭେଇଛି। ମୁଁ ଅନେକ ଆଶୀର୍ବାଦ ପାଇଛି, କିନ୍ତୁ ଦୁଇ ତିନୋଟି ଜାଗାରୁ ଯେଉଁ ଆଶୀର୍ବାଦ ପାଇଛି, ସେ ଆଶୀର୍ବାଦ ଜୀବନରେ କେବେ ମୁଁ ଭୁଲି ପାରିବିନି। ଗୋଟିଏ ପୁରୀର ଗୋଟିଏ ବୁଢ଼ୀ ମା ଆଉ ଗୋଟିଏ ରିକ୍ସାବାଲା, ଇଏ ଦୁଇଟିଙ୍କ ଆଶୀର୍ବାଦ ମୁଁ କେବେ ଭୁଲି ପାରିବିନି। ଆମର ସେଇ ଆଶୀର୍ବାଦ ଯଥେଷ୍ଟ। ଆଉ ଆମେ ଯଜ୍ଞ କଲୁ, ଲକ୍ଷ ଟଙ୍କା ଖର୍ଚ୍ଚ କଲୁ, ନନା ଠାକୁର ମାନେ ଡାକିଲେ, ଆଉ ବାବୁ ଆସ ଆସ ଟିକେ, ଆମେ ତମକୁ ଆଶୀର୍ବାଦ କରିବୁ। ସିଏ ଗୋଟେ ଫର୍ମାଲିଟି ପାଇଁ। ଯଦି ଗୋଟିଏ ବ୍ରାହ୍ମଣକୁ ସୁନ୍ଦର ଭାବରେ ଖାଇବାକୁ ଦେଲ, ପିନ୍ଧିବାକୁ ଦେଲ ବିନା ସ୍ୱାର୍ଥରେ, ଯଦି ଗୋଟିଏ ଗରିବ ଲୋକକୁ ଚାଦର ଖଣ୍ଡେ ଜୀବନରେ ଦେଇପାରିଲ କିମ୍ବା ବସ୍ତ୍ର ଖଣ୍ଡେ ଦେଇପାରିଲ, ସେ ଯେଉଁ ଆଶୀର୍ବାଦ, ସେ ଆଶୀର୍ବାଦ କିଛି ନାହିଁ। ତମ ବାପ ମା ମାନେ ମୃତ୍ୟୁ ଶଯ୍ୟାରେ ଶୋଇଛନ୍ତି, ତମେ ଯାଇ ତାଙ୍କୁ ମୋଡ଼ି ଦେଲ, ତେଲ ମାଲିସ କରିଦେଲ, ସେଇ ଯେଉଁ ଆଶୀର୍ବାଦ ସେ ସ୍ୱତନ୍ତ୍ର। ମୋର ଗୋଟିଏ ବାଲ୍ୟ ବନ୍ଧୁ, ବାଲ୍ୟ ସାଥୀ, ସାଙ୍ଗ ହେଇ ପଢ଼ୁଥିଲୁ କୋଲର ହାଇସ୍କୁଲରେ, ତାଙ୍କ ନାଁ ବ୍ରଜକିଶୋର ମହାପାତ୍ର। ତାଙ୍କ ବାପା ହେଉଛନ୍ତି ଜଣେ ଆମର ଗୋଟେ ଏରିଆର ଗୋଟେ ମାମଲତକାର, ସ୍କୁଲ ଟିଚର। ତାଙ୍କ ଭାଇ ହେଉଛନ୍ତି ଜଣେ କଲେକ୍ଟର ଥିଲେ, ଏବେ ଆଉ ଟିକେ ଉପର ର୍ୟାଙ୍କକୁ ଯାଇଛନ୍ତି। ସିଏ ମଧ୍ୟ ନିଜେ ଗୋଟେ ଲେବର ଅଫିସର ଥିଲେ। ସିଏ ଗୋଟେ ଥରେ ମୋତେ ଗୋଟେ କଥା କହିଲେ, ମୋତେ ଏତେ ଭଲ ଲାଗିଲା। ସେ କଥାଟି ହେଉଛି, ତାଙ୍କ ବାପା ଚାହା ପିଅନ୍ତି ରାତି 4ଟାରୁ 5ଟା ଭିତରେ ଚାହା ପିଅନ୍ତି। ସିଏ ତାଙ୍କ ସ୍ତ୍ରୀଙ୍କୁ ଡାକନ୍ତିନି, କାଳେ ବିରକ୍ତ ହେବେ କି କ'ଣ କରିବେ ଏମିତି ଭାବି ଡାକନ୍ତିନି। ନିଜେ ଚାହା କରି ବାପାଙ୍କର ଠିକ୍ ସମୟରେ ସେ ବାପାଙ୍କୁ ଉଠେଇକି ଚାହା ଦିଅନ୍ତି। ଏତିକି କଥା କିଛି ଦିନ କଲା ପରେ ସିଏ ଦିନେ କହିଲେ, ତାକୁ ଡାକନ୍ତି ବଜୁଲି, ବଜୁଲି ତୁ ଜୀବନରେ ଉପାସ ରହିବୁ ନାହିଁ। ତାଙ୍କ ବାପା ଡାକନ୍ତି, କେତୋଟି ଠାକୁରଙ୍କୁ ଡାକନ୍ତି। ଖଇ ଫୁଟା ବୋଲି ଗୋଟେ ବଟ ଅଛନ୍ତି, ତାଙ୍କୁ ଡାକନ୍ତି। ଇଏ ଅଧମ ବଳିଆକୁ ସ୍ମରଣ କରନ୍ତି, ଆଉ ଗୋଟେ କାହାକୁ ସ୍ମରଣ କରନ୍ତି। ସେ ତାଙ୍କୁ ଆଶୀର୍ବାଦ କଲେ, ବଜୁଲି ତୁ ଜୀବନରେ ଉପାସ ରହିବୁ ନାହିଁ। ମୋର ବାପା ପିଲାଦିନେ ବହୁତ ଚଗଲା ଥିଲେ। ସେ ଚାଲିଗଲେ, ବାପା ବହୁତ କାନ୍ଦିଲେ। ତେଣୁ ବାପାଙ୍କର ବାପା ଯିଏ ମୋର ଜେଜେ ଭୁବନାନନ୍ଦ, ସେ ଗୋଟେ ସ୍ୱପ୍ନରେ ଆସି ପହଞ୍ଚିଲେ, ଏକ ବିରାଟ ମୁଣ୍ଡ, ମୁଣ୍ଡରେ ଆଲୋକ ଜଳୁଛି ଏବଂ କହିଲେ, ମୁଁ ଫେରି ଆସିଲି ତୋରି ପାଇଁ, ତତେ ଆଶୀର୍ବାଦ ଦେଇକି ଯାଉଛି। ତୁ ଜୀବନରେ, ବାପା ବହୁତ ବାପାଙ୍କୁ ସେ ବହୁତ ଅସନ୍ତୋଷ କରିଥିଲେ। ତାମାନେ ବାପାଙ୍କୁ ମାରିଥିଲେ କି ଗାଳି ଦେଇଥିଲେ ତା ନୁହେଁ, ଚଗଲା ହଉଥିଲେ। ଆଉ ତୁ ଜୀବନରେ ଉପାସ ରହିବୁନି। ତେଣୁ ଆମେ ଆଜି ବାପା ମାଙ୍କର ଆଶୀର୍ବାଦକୁ କେହି ଖୋଜୁନୁ। ଆଉ ଯେଉଁ ବାପା ମଦ୍ୟ ପିଇବ, ମୁଁ ସେ ବାପାଙ୍କ କଥା ବି କହୁନି। ଯେଉଁ ବାପା ନିଜର ଭଦ୍ରାମୀକୁ ନଷ୍ଟ କରିବ, ସେ ବାପାଙ୍କ କଥା ଏଠି ମୋ ପାଖରେ ନାହିଁ। ଯେଉଁ ମା ତା ନିଜ ପିଲା ଛୁଆ ବ୍ୟତୀତ ଅନ୍ୟ କାହାକୁ ଭଲ ପାଇବନି, ସ୍ୱାମୀ ସାଙ୍ଗରେ କଜିଆ କରି ପୁଅ ଝିଅକୁ ନେଇ ପଳେଇବ, ସେ ମା କଥା ବି ମୋ ପାଖରେ ନାହିଁ। ଯେ ପ୍ରକୃତ ବାପ ମା, ସେମାନଙ୍କର ଆଶୀର୍ବାଦ ଯଦି ଆମେ ପାଇବା। ମୁଁ ନିଜେ ମୋର ବାପାଙ୍କୁ ମେଡ଼ିକାଲରେ ଘଷି ଦେଇଛି। ମୁଁ ନିଜେ ମୋ ବାପାଙ୍କର ଦେହ ଖରାପ ହେଲେ, ଖାଲି ବାପା ନୁହଁନ୍ତି, ମୋର ଦାଦା ଶରତ ଚନ୍ଦ୍ରଙ୍କୁ ମଧ୍ୟ ମୁଁ ନିଜେ ମୋଡ଼ି ଦିଏ। ଏବଂ ସେଇ ଯେଉଁ ମୋଡ଼ା, ସେଇ ଯେଉଁ ତାଙ୍କୁ ଘଷି ଦେବା, ସେଇଥିରୁ ଯେଉଁ ଆଶୀର୍ବାଦ ମୁଁ ପାଇଛି, ସେ ଯଥେଷ୍ଟ ଆଶୀର୍ବାଦ। ତେଣୁ ସେଇ କଥାଟା ମୋର ମନେ ପଡ଼େ। ବଜୁଲି ବା ମୋର ସେ, ମୁଁ ତାକୁ ସାନ ଭାଇ ଭଳି ଦେଖେ, ପୁଅ ଭଳି ଦେଖେ, ଆଜି ବି ଦେଖୁଛି। ଆଉ ସବୁଦିନ ପାଇଁ ସେ ମୋ ପାଖରେ ଅଛି, ମୁଁ ତା ପାଖରେ ବି ଅଛି। କିନ୍ତୁ ସେ ମୋତେ ଯେଉଁଦିନ କହିଦେଲା ଯେ ବାପାଙ୍କୁ ମୁଁ ଚାହା ନେଇକିରି ଦିଏ, ବାପା କେବଳ ଦିନେ ମୋତେ ହଠାତ୍ କହି ଉଠିଲେ, ତୁ ଜୀବନରେ ଉପାସ ରହିବୁ ନାହିଁ, ତୁ ଭଲରେ ରହିବୁ। ଭଲରେ ଅଛି। ତେଣୁ ଆମେ ତ ବାପା ମା, ପିତା ମାତା ସେବା ମୋର ବିଭଙ୍ଗ, ନୀତି ପ୍ରତି କରେ ଅସତ ସଙ୍ଗ। ଆମେ ପାଇବୁ କେମିତି? ଆମେ ମଦୁଆକୁ ମଦ ପିଆଇଛୁ, ସେ କ'ଣ ଧର୍ମ? ସେ ମଦ ପିଉଥିଲେ, ଆମେ ପୁଣି ତାଙ୍କୁ ଗୋଟେ ମଦ କିଣିକି ଦେଲୁ, ପିଅ। ସେ ଭାରି ସାଙ୍ଗ ହିସାବରେ ହ୍ୟାଣ୍ଡସେକ୍ କଲେ, ଓକେ ଓକେ ଏମିତି କହିଲେ, ସେଥିରେ କ'ଣ ଆଶୀର୍ବାଦ ମିଳେ? ତେଣୁ ବାହାର ଲୋକ କାମ କରି ଆମେ ବହୁତ ବା ନେଉଛୁ, କିନ୍ତୁ ଘରେ ବାପା ମା ଶୁଖି ଶୁଖି ମରୁଛନ୍ତି। ତେଣୁ ଏସବୁ କଥାକୁ ମନେ ରଖ, ଭଲ ମଣିଷ ହେବାର ଚେଷ୍ଟା କର। ମୋର ଆଧ୍ୟାତ୍ମ, ମୋର ପିତା ହେଉଛନ୍ତି ଶଶିଦାନନ୍ଦ, ମୋ ମା ହେଉଛନ୍ତି ବସନ୍ତ ଦେବୀ। ମୋ ମାଆଙ୍କୁ ମୁଁ ଘଷି ଦେଉଛି, ସେ ଫଟୋଟା ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ମୋ ମା ହସି ହସି ତାକୁ ଗ୍ରହଣ କରିଛନ୍ତି। ତେଣୁ ସେ କୃପାଟା କେଉଁଠି ମିଳିବ? ତେଣୁ ସବୁବେଳେ ଆମେ ପିତା ମାତା ଗୁରୁ ଗୁରୁଜନ, ଏ ଚାରୋଟି ହେଉଛି ଆମ ପାଇଁ ଅମୂଲ୍ୟ ରତ୍ନ। ପିତା ମାତା ସଦ୍ଗୁରୁ ଆଉ ଗୁରୁଜନ। ଆଉ କାହାକୁ ଗୋଇଠା ମାରିବା, କାହାକୁ ଇଏ କରିବା। ମୋର ଆଧ୍ୟାତ୍ମିକ ପିତା ହେଉଛନ୍ତି ବୈକୁଣ୍ଠନାଥ ବ୍ରହ୍ମଚାରୀ। ମୋର ଅତି ପ୍ରେମୀ ସନ୍ଥ ହେଉଛନ୍ତି ପ୍ରେମାଚାର୍ଯ୍ୟ ମଧୁସୂଦନ। ଏମାନଙ୍କ ଠାରୁ ଆମେ ଯେତିକି ସ୍ନେହ ମମତା ଆଶୀର୍ବାଦ ପାଇଛୁ, ସେଇଟା ଆମ ପାଇଁ ଯଥେଷ୍ଟ। ସେଇଟା ହିଁ ଆମର ଠାକୁର ପୂଜା, ସେଇଟା ହିଁ ଆମର ଭଗବାନଙ୍କର କୃପା। ତେଣୁ ଆଜିର ଏଇ ପବିତ୍ର ସକାଳେ ପ୍ରଭାତରେ ଆପଣମାନଙ୍କୁ ଶୁଭେଚ୍ଛା ଦେଇ ରହୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ।